हेलो फ्रेंड्स, गुड मॉर्निंग। मुनी अरंजन आपण मानको स्वागत करुची आम चैनल इंडियन क्विजिन रे। आज आम सका मॉर्निंग ब्रेकफास्ट करने आसिक आम एक एमती जगह पहुँची छू जोटा कि बहुत ही पॉपुलर आउ देखिपे यहाँ मो बैक साइड रो जो अच्छी दुकानटा आउ यार लोकेशन जदि मुझे यहाँ हूँ आमर दारगाड़े गुलई और पालवणी गुलई मझामझी जो गोटे अच्छी तकतपुर छक से छक उपरे टूआर्स जदि आप भुवनेश्वर रोड में जाऊ लेफ्ट साइड रे पड़ो। एगुड़ा जो देखी पार्टी तेल एगुड़ा ये बरा गुड़ा थे थे छणाही अच्छी एगुड़ा एगेन आउ थे करमी थे न कर दी थर कले मैंने कौन हुए कि बरा छणा तो जो प्रथम पर्स नालिया सेकेंड टाइम जोटा पर्स धला रही गोटे कलर आस गोटे कलर ही बाहर डाली बरा पड़ू ना बरा गुड़ा डाली बरा सहित सेकेंड थर पर पड़ा जितने बाहर को बाहर आउटपुट मैंने डाली बरा सहित बराटा सेकेंड टाइम होगी पूरा कलर खोल पारे
ଏଇଟା ପୁରୀ ସାରେ କଷା ଦେଲେ ନା ଏଇଟା କଷା ତ ଏକ୍ସଟ୍ରା ପଡ଼େ ଆଉ ଜଣେ ଲୋକ କଷା ନେଲା ପରେ ବି ତରକାରୀ ଚାହିଁଲେ ସେ ନେଇପାରିବେ ଭାଇ ଆପଣଙ୍କ ନାମଟା ଆମ ନାମଟା ସତେଇ ଆଉ ଆପଣଙ୍କ ଘରଟା ଏଇ ପାଖରେ ତ ଆପଣ ଏଠୁ କେତେ ବର୍ଷ ହେଲାଣି କେତେ ଦିନ ହେଲାଣି ପାଖାପାଖି ଆସୁଛନ୍ତି ଏଇ ଦୋକାନକୁ ଦୋକାନ ବି ତ ବହୁତ ପୁରୁଣା ତ ଏଠି ମାନେ ସକାଳୁ ବ୍ରେକଫାଷ୍ଟରେ ଯେ ଆପଣ ଏଠୁ ଆସନ୍ତି ସବୁ ଜିନିଷ ଆଇଟମ୍ ଭଲ ଲାଗେ ହଉ ସବୁ ଜିନିଷ ଉପମା ହଉ ତାଙ୍କର ବରା ହଉ ପୁରୀଟା ହଉ ଆଉ ମାଲପଡ଼ା ଖାସି ମାଲପଡ଼ା ବି ନା ମୁଁ ବି ବହୁତ ଜଣଙ୍କ ଭାବରେ ଶୁଣିଛି ମାଲପଡ଼ା ଏଠି ବହୁତ ମାନେ ପପୁଲାର ବୋଲି ମାଲପଡ଼ା ସବୁଗୁଡ଼ା ଜିନିଷ ଭଲ ଲାଗେ ଏବେ ପର୍ଯ୍ୟନ୍ତ ବି ତାଙ୍କର ମୁଁ ଏତେ ଦିନ ଖାଇ ଆସିଲି ଏବେ ପର୍ଯ୍ୟନ୍ତ ପୁରା ଆଇଟମ୍ ଟେଷ୍ଟ ଏବେ ପର୍ଯ୍ୟନ୍ତ ବି ଠିକ୍ ହଉ ଠିକ୍ ଅଛି ଧନ୍ୟବାଦ ଭାଇ ଆପଣଙ୍କ ନାମଟା ପ୍ରଦୀପ ଆପଣ ଏଠି ରହୁଛନ୍ତି କେଉଁଠି ଏଇଠି ପାଖରେ ମହାଦେବ ଆପଣ ମାନେ ଏଇ ଫାଷ୍ଟ ମିନିଟ୍ ହେଲା ସକାଳେ ଯେଉଁ ହେଉଛି ଏଠି ଆପଣ ଡେଲି ଆସୁଛନ୍ତି ହଁ ଡେଲି କେତେ ତିନି ବର୍ଷ ପାଖାପାଖି ହେଲା ଯେ କେମିତି କ'ଣ ଟେଷ୍ଟ ମାନେ ସବୁ ଜିନିଷ ଭଲ ମିଳେ ସବୁ ଜିନିଷ ଭଲ ମିଳେ 15 ଟଙ୍କାରେ ମାନେ 15 ଟଙ୍କା ପ୍ଲେଟ୍ ନା କ'ଣ 15 ଟଙ୍କାରେ ବେସିକ୍ ପ୍ଲେଟ୍ଟା 15 ଟଙ୍କା ମାନେ କ'ଣ ମାନେ ଯେତେ ପ୍ରକାର ଆଇଟମ୍ ସବୁ ଆପଣ ଆଇଟମ୍ ଟେଷ୍ଟ କରିଛନ୍ତି ଏଇଠି ଭଲ ଲାଗେ ସବୁ ଜିନିଷ ଭଲ ଲାଗେ ଏବେ ଆମେ ମାଲପା ଟେଷ୍ଟ କରିବାକୁ ଯାଉଛୁ ଦେଖିଛୁ ତାହିତ ମାଲପା ସମସ୍ତେ ଜାଣିଥିବେ ଫ୍ଲାଟ୍ ଟାଇପ୍ର ହୁଏ ଏ କିନ୍ତୁ ଗୋଲ୍ ଟାଇପ୍ର ମାଲପା ହେଇଛି ଗୋଟେ ୟୁନିକ୍ ଆଉ ଗୋଟେ ଅଲଗା ଟାଇପ୍ର ଏଜ୍ ୟୁଜୁଆଲ୍ ମାଲପା ପୁରା ଟେଷ୍ଟ ବଟ୍ ସେଫ୍ ଦେଖିଲେ କି ଜାଣିପାରିବେନି ଯେ ମାଲପା ବୋଲି ଦେଖନ୍ତୁ ନଡ଼ିଆ ରହୁଛି ପୁର ରହୁଛି ବାଦାମ ମଧ୍ୟ ରହୁଛି ଆଉ ଇଏ ଜିରା ଓଭରଅଲ୍ ବହୁତ ଭଲ ଲାଗୁଛି